କନ୍ଧମାଳ ଜିଲ୍ଲାର ସାରଙ୍ଗଡ଼ଠାରେ ଆଜି ସାରଙ୍ଗଡ଼ିଆନ୍ ଫୁଟବଲ ଚ୍ୟାଲେଞ୍ଜ କପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ଟି ସୁରଜ କ୍ଲବ ଫୁଲବାଣୀ ଏବଂ ଜେଡି କ୍ଲବ ଫୁଲବାଣୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୁରଜ ଫୁଟବଲ କ୍ଲବ 2-0 ଗୋଲରେ ବିଜୟ ଲାଭ କରିଥିଲା। ଆଜିକାର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ବାଲିଗୁଡ଼ା ବ୍ଲକର ବିଜେଡି ସଭାପତି ଟୁନା ଦାସ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶରତ ଚନ୍ଦ୍ର କୋଠଦଳି, ଉପଦେଷ୍ଟା ସହଦେବ ପାତ୍ର, ସାମ୍ବାଦିକ ଗୋବିନ୍ଦ ସିଂ ପାତ୍ର, ସାମ୍ବାଦିକ ରାଜେଶ ପାଢ଼ୀ ଏବଂ ଅନ୍ୟ ସମସ୍ତେ ମଧ୍ୟ ଯୋଗ ଦେଇଥିଲେ। ତତ୍ସହିତ ସଭାପତି ସତ୍ୟବାନ ପ୍ରଧାନ, ପୁରୁଷୋତ୍ତମ ସାହୁ, ରାକେଶ କୋଠଦଳି, ପିତବାସ ବିଷୋଇ, ବିମଳ ବିଷୋଇ ଯୋଗ ଦେଇ ଏହି ମ୍ୟାଚ୍ଟାକୁ ଅତି ମନୋହର କରିଥିଲେ ଏବଂ ସାରଙ୍ଗଡ଼ ଗାଲାଷ୍ଟି କ୍ଲବର ସଦସ୍ୟମାନେ ଏହାକୁ ଆୟୋଜନ କରି ସମସ୍ତ ସହଯୋଗ କରିଥିଲେ। ମୁଖ୍ୟ ରେଫରୀ ଭାବେ ଶ୍ୟାମସୁନ୍ଦର ସାହା ଏବଂ ସହକାରୀ ରେଫରୀ ଭାବେ ଦୀପକ କୋଠଦଳି, ଅମିତ ବିଷୋଇ, କାମାକ୍ଷା ପ୍ରସାଦ ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ ଆଜିର ଏହି ମ୍ୟାଚ୍ରେ ନାଇଜେରିଆ ଖେଳାଳିଙ୍କର ଖେଳ ବହୁତ ରୋମାଞ୍ଚକ ଥିଲା, ଯାହାକି ଦର୍ଶକମାନଙ୍କୁ ମନମୋହିଥିଲା। ଖେଳ ଶେଷରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଧାୟକଙ୍କ ତରଫରୁ 1000 ଟଙ୍କା ଗୋଲ୍ ସ୍କୋର କରିଥିବା ଜେକେ ହେନେରୀଙ୍କୁ ପ୍ରଦାନ କରାଯାଇଥିଲା, ଯିଏକି ନାଇଜେରିଆରୁ ଆସିଥିଲେ ଏବଂ କନ୍ଧମାଳ ଜିଲ୍ଲାର ସାରଙ୍ଗଡ଼ଠାରେ ହେଉଥିବା ଫାଇନାଲ ମ୍ୟାଚ୍ରେ ସିଏ ଖେଳ ପ୍ରଦର୍ଶନ କରିଥିଲେ। ୱିନର ଦଳକୁ 25,001 ଟଙ୍କା ଏବଂ ରନର ଦଳକୁ 18,001 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥିବୃନ୍ଦ ସମସ୍ତ ଖେଳାଳିଙ୍କୁ ଶୁଭକାମନା ଜଣାଇବା ସହିତ ଆଗକୁ ଆହୁରି ଖେଳ କିପରି ଭଲ ହେବ ଏବଂ ଖେଳ ନେଇ ଏକ ଭାଇଚାରା ସୃଷ୍ଟି ହେବ, ସେ ନେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ବର୍ଷ ସାରଙ୍ଗଡ଼ଠାରେ ଏଭଳି ଖେଳକୁ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ ଏବଂ ଯାହାକି ଅଞ୍ଚଳର ଜଣେ ମହାନ ବ୍ୟକ୍ତି, ତାଙ୍କର ସହଯୋଗ ଏବଂ ବିଧାୟକର ସହଯୋଗରେ ଆଗାମୀ ଦିନରେ ଏହି ମ୍ୟାଚ୍ଟିର ଅତି ସୁନ୍ଦର ଭାବରେ କରାଯିବ। ତତ୍ସହିତ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ମାନ୍ୟବର ବିଧାୟକ ଚକ୍ରମଣି କହଁର, ସେ ବି ଜଣେ ଖେଳପ୍ରେମୀ ଏବଂ ଯାହାକି ସୂଚନା ରହିଛି, ସେ ଫୁଟବଲ ବି ଖେଳନ୍ତି ଏବଂ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି। ସବୁବେଳେ ସେ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ଖେଳ ମାଧ୍ୟମରେ ଉତ୍ସାହିତ କରିଥାନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ସଂଯୋଜକ ତଥା ବ୍ଲକ ସଭାପତି ଏବଂ ଜଣେ ସମାଜସେବୀ ଶ୍ରୀଯୁକ୍ତ ଟୁନା ଦାସ, ସେ ସବୁବେଳେ ଯୁବକମାନଙ୍କୁ ଏବଂ ଅଞ୍ଚଳର ଯୁବକମାନଙ୍କୁ ଖେଳ ମାଧ୍ୟମରେ ଉତ୍ସାହିତ କରିଥାନ୍ତି ଏବଂ ବିଭିନ୍ନ ମାଧ୍ୟମରେ ଖେଳାଳିମାନଙ୍କୁ ମଧ୍ୟ ସେ ଉତ୍ସାହିତ କରନ୍ତି। ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସେ ହେଉଥିବା ଫାଇନାଲ ମ୍ୟାଚ୍ର ସମସ୍ତ ଦାୟିତ୍ୱ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ଆଗାମୀ ଦିନରେ, ଅତି କମ୍ ଦିନରେ ଯେଉଁ ନୂତନ ବର୍ଷ ଆସୁଛି, ନୂତନ ବର୍ଷ ଅବସରରେ ନେଇ ମଧ୍ୟ ସେ ଉପସ୍ଥିତ ଜନତାଙ୍କୁ ଏବଂ ଖେଳପ୍ରେମୀଙ୍କୁ ଆଗୁଆ ସେ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ସେ ଆଗେଇ ଆସନ୍ତି ଏବଂ ଉତ୍ସାହିତ ମଧ୍ୟ କରିଥିଲେ।